ସାଇରାମପୁର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଠାକୁରଙ୍କର ଦୈନଦିନ ନୀତିକାନ୍ତି ଓ ପୂଜାର୍ଚ୍ଚନା ପରେ ଏଗାର ଘଟିକାରେ ଧାଡ଼ି ପହଣ୍ଡିରେ ତିନି ଠାକୁରଙ୍କ ପହଣ୍ଡି ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନ୍ଦିର ପ୍ରାଙ୍ଗଣ ଏବଂ ବଡ଼ଦାଣ୍ଡ ଭକ୍ତମାନଙ୍କରେ ନାହିଁ ନଥିବା ଜନସମାଗମ ହୋଇଥିଲା। ସନ୍ଧ୍ୟା ଘଟିକା ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିର କମିଟି ସଭାପତି ତଥା ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକଙ୍କ ଦ୍ୱାରା ରଥ ଉପରେ ଛେରା ପହଁରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତାପରେ ଡାହକ ନିର୍ଦ୍ଦେଶରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ରଥଟଣା ସମୟରେ ସାହିତ୍ୟିକ ଓ ଭାଷାବିତ୍ ରଞ୍ଜନ କୁମାର ନନ୍ଦ, ପୁଷ୍ପାଞ୍ଜଳି ତ୍ରିପାଠୀ, ଲଳିତ କୁମାର ମହାନ୍ତ, ନିଗମାନନ୍ଦ ପଟ୍ଟନାୟକ, ଡକ୍ଟର ଦିଗମ୍ବର ଗିରି, ବିଜୟ କୁମାର ରାମ, ତିମିର ରଞ୍ଜନ ପଣ୍ଡା ତଥା ଅନ୍ୟମାନଙ୍କର ଧାରା ବିବରଣୀ ଅତି ମନମୁଗ୍ଧକର ଥିଲା। ସ୍ଥାନେ ସ୍ଥାନେ ବିଭିନ୍ନ ସ୍ୱୟଂ ସହାୟକ ସଂଘ, ବ୍ରାହ୍ମଣ ମହାସଂଘ, ଡ୍ରାଇଭର ମହାସଂଘ, ଢାକାବାଲା, ନିଶାମଣି ଲଜ୍, ଚାନ୍ଦଗୋଟିଆ ପେଟ୍ରୋଲ ପମ୍ପ ତଥା ଫାଉଣ୍ଡେସନ ତରଫରୁ ଦହି ସର୍ବତ, ଲେମ୍ବୁ ସର୍ବତ, ଥଣ୍ଡା ଜଳ, ଅନ୍ନଭୋଗ ବଣ୍ଟନ କରିଥିଲେ। ତା ସହିତ ରାଇରଙ୍ଗପୁର ବ୍ଲକ ପଡ଼ିଆରେ ମୀନାବଜାର ସାଙ୍ଗକୁ ରୋଲେକ୍ସ ସର୍କସରେ ଲୋକମାନଙ୍କର ନାହିଁ ନଥିବା ଭିଡ଼ ଦେଖାଯାଇଥିଲା। ବିଗତ ବର୍ଷ ପରି ଏ ବର୍ଷ ମଧ୍ୟ 15,000+ ଭକ୍ତମାନଙ୍କର ସମାଗମ ଦେଖାଯାଇଥିଲା। ଆଜି ରାଇରଙ୍ଗପୁର ପ୍ରଥମ ଦିନରେ ରଥଯାତ୍ରାରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ରାଇରଙ୍ଗପୁର ମ୍ୟୁନିସିପାଲିଟିର ଉପାଧ୍ୟକ୍ଷା ମମିତା ଚୌଧୁରୀ, ପାରିଷଦ ବର୍ଗ, ଉପଜିଲ୍ଲାପାଳ ସରୋଜ କୁମାର ଦାସ, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ଥାନା ଅଧିକାର ସ୍ୱର୍ଣ୍ଣଲତା ମିଞ୍ଜ, ସୁବାସ ମଣ୍ଡଳ, ମନୋଜ ଦାସ, ରତିକାନ୍ତ ପରୀକ୍ଷା, ଡାହକ କୃଷ୍ଣ ବିହାରୀ ମହାନ୍ତି, ଶ୍ରୀ ଜଗନ୍ନାଥ ମନ୍ଦିର ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର, ଦେବବ୍ରତ ଖୁଣ୍ଟିଆ, ରାମ ମହାରାଣା, ସୁଜାତା ମହନ୍ତ ତଥା ବିଭିନ୍ନ ମଣ୍ଡଳୀୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରାଇରଙ୍ଗପୁର ପୋଲିସ ପ୍ରଶାସନ ତରଫରୁ ସ୍ଥାନେ ସ୍ଥାନେ ପୋଲିସ ରହି ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ଆଜି ପ୍ରଥମ ଦିନରେ ରଥ ନିଶାମଣି ଲଜ୍ ପର୍ଯ୍ୟନ୍ତ ଯାଇଥିବା ବେଳେ ଆସନ୍ତାକାଲି ରଥ ଯାଇ ପହଣ୍ଡି ବିଜେ କରିବେ। ଏହି ରଥଯାତ୍ରାରେ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ରଥଟଣା ସମୟରେ ସାହାଯ୍ୟ ଓ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।